କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଗାଁ ଦାଣ୍ଡ। ହାଟରୁ ବଜାର ସବୁଠି କରୁଣ ଚିତ୍କାର। ପିଲାରୁ ବୁଢ଼ା ସମସ୍ତଙ୍କ ଆଖିରେ ଆଖିଏ ଲୁହ। ଦୁଃଖର ପାହାଡ଼ ଉପରେ ପରିବାର ବର୍ଗ କାହା ପାଇଁ ବଞ୍ଚିବୁ କହି କାନ୍ଦି ପକାଉଛି ବୁଢ଼ା ବାପା। ସମ୍ପର୍କୀୟଙ୍କୁ ମେଡ଼ିକାଲ ନେଇଯାଇଥିଲା, ଘରକୁ ଶବ ହୋଇ ଫେରିଲା। କିଏ କହୁଛି ବିଦେଶକୁ ରୋଜଗାର କରିବାକୁ ଯାଇଥିଲା, ହେଲେ ସଂସାରରୁ ଚାଲିଗଲା। କିଏ କହୁଛି ମୋ ଭାଇ ତୁ କୁଆଡ଼େ ଗଲୁ, ତ କିଏ କହୁଛି ସୁନା ପୁଅ କୁଆଡ଼େ ଚାଲିଗଲୁ। ପୁଣି କିଏ ବାପା ଦାଦା ଡାକି ଭୋ ଭୋ କାନ୍ଦି ପକାଉଛି। ବୁଢ଼ା ବାପା କହୁଛି ମୋ ପୁଅ ତା ମାଉସୀଙ୍କ ସହିତ ମାଉସୀ ଝିଅକୁ ନେଇ ମେଡ଼ିକାଲ ଯାଇଥିଲା, ହେଲେ କରମଣ୍ଡଳରୁ ଶବ ହୋଇ ଫେରିଲା। ତାର ବାହାଘର ଠିକ୍ ହୋଇଥିଲା, କିଛି ଦିନ ପରେ ପାଲିଙ୍କିରେ ବରଭେଷ ହୋଇ ନୂଆ ଜୀବନ ଆରମ୍ଭ କରିଥାନ୍ତା, ହେଲେ 6 ଖଣ୍ଡ ବାଉଁଶରେ ଶେଷ ଯାତ୍ରା କଲା। ପୁଅର ଜୀବନ ଆରମ୍ଭ ହେଉ ହେଉ ସରିଗଲା। କରମଣ୍ଡଳ ନେଇଗଲା ମୋ ବୁଢ଼ା ବୟସର ଆଶାର ବାଡ଼ି। ଏମିତି କିଛି କହି କାନ୍ଦି ପକାଉଛି ବୁଢ଼ା ବାପା ଜଣକ। ଅନୁଗୁଳ ଆମେ ଦୌଡ଼ି ଗଲୁ। ଗଲାବେଳେ ରାସ୍ତାରେ ତ ଗାଡ଼ି ଜାମ୍ ହେଇଛି, ବହୁତ କଷ୍ଟରେ ଆମେ ସେଇଠି ବାଲେଶ୍ୱର ଯାଇଥିଲୁ। ପିଲା କାମ କରିବା ପାଇଁ ଯାଇଥିଲେ ଭୁବନେଶ୍ୱର, ଫେରିଲା ବେଳେ ଏଇ ଘଟଣା ହେଇଛି। ଆମ ଘର ପିଲା ତ ମରିଯାଇଛି, ଚଳିବା ପାଇଁ ଲୋକ ଭାଇ। ସନ୍ଦୀପ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ସାହାଡ଼ା ଗ୍ରାମର କାର୍ତ୍ତିକ ଦାସଙ୍କ ପୁଅ ସନ୍ଦୀପ, ଯିଏ କରମଣ୍ଡଳ ଟ୍ରେନ୍ରେ ନିଜର ସମ୍ପର୍କୀୟଙ୍କ ସହିତ ପ୍ରାଣ ହରାଇଛନ୍ତି। ଗୋଟିଏ ଗାଁରୁ ଚାଲିଗଲା 2 ଜଣଙ୍କ ଜୀବନ। ସାହାଡ଼ା ଗ୍ରାମର କାଳିଚରଣ ବରଙ୍କର ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ନିଜ ପୁତୁରା ଓ ସାଙ୍ଗସାଥୀଙ୍କ ସହ କାମ କରିବାକୁ ଯାଉଥିବା ସମୟରେ ଟ୍ରେନ୍ ଦୁର୍ଘଟଣାରେ କାଳିଚରଣଙ୍କ ମୃତ୍ୟୁ ହୋଇଛି। କିନ୍ତୁ ସେହି ଦୁର୍ଘଟଣାରୁ ସୌଭାଗ୍ୟବଶତଃ ବଞ୍ଚି ଯାଇଛନ୍ତି ତାଙ୍କର ପୁତୁରା। ଶବ ସମୁଦ୍ରରୁ ନିଜ ଦାଦାଙ୍କୁ ଖୋଜି ପାଇବା ପରେ ଭାଙ୍ଗି ପଡ଼ିଛନ୍ତି ପରିବାର ବର୍ଗ। ଏହି ହୃଦୟ ବିଦାରକ ଦୃଶ୍ୟରେ ମର୍ମାହତ ହୋଇପଡ଼ିଛନ୍ତି ସାହି ପଡ଼ିଶା ଗାଁର ଲୋକେ। ଚରଣ ପଣ୍ଡିତ ଆଜ୍ଞା, ଭୁବନେଶ୍ୱର କାମ କରିବାକୁ ଯାଇଥିଲୁ ଆଜ୍ଞା। ଆମେ ଘରକୁ ରିଟର୍ଣ୍ଣ ଆସୁଥିଲୁ କାଲି ଯଶବନ୍ତପୁର ହାଉଡ଼ାରେ ଆସୁଥିଲୁ କାଲି ପରଶୁ ଦିନ, ଆମର ଶୁକ୍ରବାର ଦିନ ଆସୁଥିଲୁ ଘରକୁ। ତାପରେ ରାସ୍ତାରେ ଗୋଟେ ଶବ୍ଦ ଭଳିଆ ହେଲା, ତାର ଗାଡ଼ି ଛିଡ଼ା ହେଲା, ଦେଖିଲା ବେଳକୁ ଗାଡ଼ି ପଛ ବଗି 2ଟା ମାଡ଼ ହେଇକି ଇଏ ହେଇଯାଇଛି। ଆମେ ଗାଡ଼ି ବଗି ଭିତରୁ ଯେ ଥିଲୁ, ବଗି ଚେପା ହେଇଯାଇଛି ପୁରା। ଆମେ ସେଠୁ ପଡ଼ି ଉଠିଲୁ ଗାଡ଼ି ଭିତରେ, 2ଟା ବଗି ଖୋଲି ଯାଇଛି। ଖୋଲିଲା ପରେ ଆମେ ଯେ ବଗି ଭିତରେ ଥିଲୁ ଆମେ ବାହାରିଛୁ, କେଉଁ କଷ୍ଟ ମଷ୍ଟ କରି ବାହାରିଛୁ। ବାହାରିଲା ପରେ ଦେଖିଲା 2ଟା ବଗି ଯେ ଖୋଲି ଯାଇଛି। ମୋ କକା ଜଣେ ଥିଲା ଜେନେରାଲ, ସେ ତାଙ୍କର ଡେଥ୍ ହେଇଯାଇଛି ପୁରା। ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଆ। ନାଗରତ୍ନ ଜୁଏଲର୍ସ ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନ ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।